ଏପିଏସ୍ଏଲ୍ ଫାର୍ମକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଶିଷ। ଆଶା କର ଆପଣ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓଟା ହେବ ଆମର କୁକୁଡ଼ାଙ୍କର ଡିୱାରିଂ କେମିତି କରିବା ଆଉ କୁର୍ମି ରୋଗ କେମିତି ଚିହ୍ନଟ କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଡିୱାରିଂ କେମିତି କରିବା ଆଉ କୁର୍ମି ରୋଗ କେମିତି ଚିହ୍ନଟ କରିବା। ଫାର୍ଷ୍ଟରେ ଆସିବା ଆମେ କୁର୍ମି କେମିତି ଚିହ୍ନଟ କରିବା। ତ କୁର୍ମି ଏକରେ ଆମର କୁକୁଡ଼ା ୱିକ୍ ହେଇଯିବେ। ଦୁଇରେ କୁକୁଡ଼ା ଝାଡ଼ା ପଡ଼ିଲେ ସେ ଝାଡ଼ାରେ ଛୋଟ ଛୋଟ ହ୍ୱାଇଟ୍ କଲର୍ କେଞ୍ଚୁଆ ଭଳି ଦେଖାଯିବେ। ତିନି ନମ୍ବରରେ ଆପଣଙ୍କର କୁକୁଡ଼ାଙ୍କର ଗ୍ଲେଜ୍ କମିଯିବ, ଦେଖିବାନେ ଟିକେ ଏତେ ଗ୍ଲେଜ୍ ଆସିବନି। ଚାରି ନମ୍ବରରେ ତ ଆପଣଙ୍କର କୁକୁଡ଼ା ବଡ଼ିକୁ ତା ବେକ ବହୁତ ସରୁ ହେଇଯିବ। ତ ତାହେଲେ ଆପଣ ଜାଣିବେ ଯେ ଆପଣ କୁକୁଡ଼ାକୁ କୁର୍ମି ହେଇଛି। ତ ଡିୱାରିଂ କେମିତି କରିବା? ଡିୱାରିଂ ସେଟା ହେଉଛି ଇଂଲିଶ ଶବ୍ଦଟା। ତ ଡିୱାରିଂ କିଛି ନାହିଁ, ମାନେ ଆମେ କେମିତି କୁକୁଡ଼ାକୁ ଏଇ ଯେଉଁ କୁର୍ମି ଔଷଧ ଦେଇକି ଠିକ୍ କରିବା, ସେଇଟା ହେଉଛି ଡିୱାରିଂ। ତ ମୋ ପାଖରେ ଗୋଟେ ମେଡ଼ିସିନ୍ ଅଛି, ଆପଣଙ୍କୁ ଦେଖାଉଛି। ଇଏ ହେଉଛି ଆଲବୁନଜାଲ ଓରାଲ ସସ୍ପେନ୍ସ ସିରପ୍। ତ ଇଏ ଗ୍ଲେନମାର୍କ, ମୋର ପାଖରେ ଆଲବୁମର ଅଛି। ତ ଗ୍ଲେନମାର୍କ କମ୍ପାନୀର ୟୁଜ୍ କଲେ ଭଲ। ତ ଇଏ 60 ଏମ୍ଏଲ୍ର ଆଉଛି ଭାରି। ତ ୟାର ପ୍ରାଇସ୍ ପାଖାପାଖି 60ରୁ 62 ଟଙ୍କା ଆସିବ। ଇଏ କେବଳ ଭେଟେନାରୀ ସପ୍ରେ ହିଁ ମିଳିବ। ତ ଇଏ ଗାଈ, ଛେଳି, କୁକୁଡ଼ା, କୁକୁର କଟେ ହିଁ ୟୁଜ୍ କରାଯାଏ। ଇଏ ମଣିଷ କଟେ ନୁହେଁ। ଇଏ ହ୍ୟୁମାନ୍ ପାଇଁ ଉପଯୋଗ ନୁହେଁ। ଇଏ କେବଳ ଆନିମଲ୍ ପାଇଁ ହିଁ ଏ ମେଡ଼ିସିନ୍ ୟୁଜ୍ ହୁଏ। ତ ଏଇ ମେଡ଼ିସିନ୍କି ୟୁଜ୍ କେମିତି କରିବେ ନା, ଯଦି ଆପଣଙ୍କର ଏ ମେଡ଼ିସିନ୍ ଗୋଟେ ଠିପି ଉପରେ ଦେଉଛି। ତ ଇଏ 2.5 ଏମ୍ଏଲ୍ର, ଏଥିରେ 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 1 ଏମ୍ଏଲ୍ର ୱାଟର୍ ନେବେ, 2 ଏମ୍ଏଲ୍ର ମେଡ଼ିସିନ୍ ନେବେ। ତ ଏମିତି ସିରିଞ୍ଜ ଦ୍ୱାରା ନେବେ। ତ ଆକୁ ଗୁଳ କାଢ଼ିକି ଗୋଳେଇକିନା ତାପରେ ଆପଣଙ୍କର 1 ମନ୍ଥ ଚିକ୍ସ କି ଆପଣ 2 ବୁନ୍ଦା ଦେବେ, ଆଉ 2 ମନ୍ଥର ଚିକ୍ସ କି 3 ବୁନ୍ଦା ଦେବେ, ଆଉ 3 ମନ୍ଥର ଚିକ୍ସ କି 4 ବୁନ୍ଦା ଦେବେ, ଆଉ 5 ମନ୍ଥ 5 ମନ୍ଥର 5 ମାସର ଚିଆଁକୁ 5 ବୁନ୍ଦା ଦେବେ। ତ ଆଉ ଯଦି 1 ଇୟର୍ର ମେଲ୍ କିମ୍ବା 2 ଇୟର୍ର, 3 ଇୟର୍ ପର୍ଯ୍ୟନ୍ତ ଆପଣଙ୍କ ମେଲ୍ ଫିମେଲ୍ ଅଛନ୍ତି, ତ ଆପଣ ଆକୁ 1 ଏମ୍ ଏଲ୍ ବା 1 ml 5 ଦେଇପାରିବେ। ତ କେମିତି ଦେବେ ନା, ଆଗକୁ ଆପଣ ପାଟି ଦ୍ୱାରା ହିଁ ଦେବେ। ମୁଁ ଇଞ୍ଜେକ୍ସନ୍ ଦେବି ବୋଲି ଆପଣ ଭାବିଛନ୍ତି ଇଞ୍ଜେକ୍ସନ୍ ମାରିଦେବେ। ଇଞ୍ଜେକ୍ସନ୍ ନୁହେଁ, ତାକୁ ଆପଣ ପାଟି ପଟେ ହିଁ ୟାକୁ ଖାଇବାକୁ ଦେବେ। ତ ୟାକୁ ଯଦି ଆପଣ ଆଜିଠୁ ୟୁଜ୍ କରନ୍ତି, 5 ଦିନ ପରେ ପୁଣି ହିଁ ଡବଲ୍ ଡୋଜ୍ ଦେବେ। ତ ଆପଣ ଆକୁ ଦୁଇଥର କରିଦେବେ। ଆଜି ଦେଲ, ପୁଣି 5 ଦିନ ପରେ ଦେବ, ତାପରେ 3 ମାସ ପରେ ପୁଣି ୟୁଜ୍ କରିବେ। ତାହେଲେ ଆପଣଙ୍କର ଆଉ କୁର୍ମି ହିଁ ଦେଖାଯିବେ ନାହିଁ। ତ ଏଇ ମେଡ଼ିସିନଟା ଆପଣ ଦେଖିଦିଅନ୍ତୁ। ଏଇ ମେଡ଼ିସିନଟା ଆପଣ ଭେଟେନାରୀ ସପ୍ରେ ହିଁ ପାଇବେ। ଏଇ ମେଡ଼ିସିନଟା ଆଲବୋନାଜାଲ ସସ୍ପେନ୍ସ ସିରପ୍। ଇଏ 60 ଏମ୍ଏଲ୍ର ଆସୁଛି ଆଉ ଇଏ ଭଲ ବି ମୋର ରେଜଲ୍ଟ ଦେଉଛି। ମୁଁ ଭାବୁଛି ଆପଣ ବି ୟୁଜ୍ କରନ୍ତୁ, ଆପଣଙ୍କର ବି ଭଲ ରେଜଲ୍ଟ ଦେବ। ମୁଁ ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିଦେବେ।